ଜୟ ଜଗନ୍ନାଥ। ଆମେ ପ୍ରତ୍ୟେକ ଦିନ ଘରେ ପୂଜା କରୁଛେ, କିନ୍ତୁ ମନ ଭିତରେ ଅନେକ ପ୍ରଶ୍ନ। ସତରେ କଣ ଭଗବାନ ଆମ ପୂଜାକୁ ଗ୍ରହଣ କରୁଛନ୍ତି? ଗୋଟିଏ କାମ କରିବେ, ଯେତେବେଳେ ଘରେ ଆପଣ ଠାକୁର ପୂଜା କରିବାକୁ ଯିବେ, ସେତେବେଳେ ହାତରେ କିଛି ଜଳ ଧରିବେ। ଆପଣଙ୍କୁ ଆପଣଙ୍କ ନାଁ ଜଣା ଅଛି, ଆପଣଙ୍କର ଗୋତ୍ର ଜଣା ଅଛି, ଆପଣ କୋଉ ଜାଗାରେ ରହୁଛନ୍ତି ତାକୁ ମଧ୍ୟ ଜାଣିଛନ୍ତି। ହାତରେ ଟିକେ ଜଳ ଧରିକିରି, ଯେମିତି ମୋ ନାଁ ମନୋଜ ପ୍ରଧାନ, ମୋ ଗୋତ୍ର ଭରଦ୍ୱାଜ ଗୋତ୍ର ଏବଂ ମୁଁ ଯୋଉ ଜାଗାରେ ଥିବି, ପୁରୀ ହଉ, କଟକ ହଉ, ସମ୍ବଲପୁର ହଉ, ଭୁବନେଶ୍ୱର ହଉ, ଖୋର୍ଦ୍ଧା ହଉ, ଯୋଉଠି ଥିବି ସେ ସ୍ଥାନର ନାଁକୁ ଧରିବେ। କେବଳ 3 ଥର କହିବେ, "ଓମ୍ ଶ୍ରୀ ବିଷ୍ଣବେ ନମ, ଓମ୍ ଶ୍ରୀ ବିଷ୍ଣବେ ନମ, ଓମ୍ ଶ୍ରୀ ବିଷ୍ଣବେ ନମ।" ଏ 3 ଥର କହିକିରି ସେ ଜଳକୁ ଆଜ୍ଞା ଶ୍ରୀ ଗଣେଶଙ୍କ ପାଦ ତଳେ ଦେଇଦେବେ। ତାପରେ ଆପଣ ଯେମିତି ଆପଣଙ୍କର ପୂଜା କରିବା କଥା କରିବେ। ପୂଜା କଲାବେଳେ ଭଗବାନଙ୍କୁ ଜଣେଇବେ, କହିବେ, "ପ୍ରଭୁ, ମୁଁ ମନ୍ତ୍ର ତନ୍ତ୍ର ଯନ୍ତ୍ର କିଛି ଜାଣିନି, କେବଳ ଆପଣ ମୋର ମଙ୍ଗଳ କାମନା କରନ୍ତୁ। ମୁଁ ଆପଣଙ୍କ ନିକଟରେ ସଂକଳ୍ପ କଲି।" ଏ ସଂକଳ୍ପ କରିକି ଭଗବାନଙ୍କର ପୂଜା ଆରମ୍ଭ କରିବେ। ଯେମିତି ଆପଣ ଘରେ ପୂଜା କରୁଛନ୍ତି, ସେମିତି ପୂଜା କରିବେ। ଯେତେବେଳେ ପୂଜା ସରିଯିବ